ନଥିଲେ ଏ ତପି ମିଶ୍ରକୁ ଆରେଷ୍ଟ କର, ଇଏ କର, ସେ କାହିଁକି ରିଲିଜ କରେଇଲା, ସେ କାହିଁକି ଏମିତି ଖ୍ରୀଷ୍ଟିଆନଙ୍କ ବିରୁଦ୍ଧରେ କହିଲା। ମୁଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କେବେ କିଛି କହିନି, ଆଗକୁ ବି କହିବିନି। ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଯୀଶୁଙ୍କ ମଧୁର ନାମରେ ନମସ୍କାର। ମୋର ୟୁଟ୍ୟୁବ୍ ଦେଖୁଥିବା ଭାଇ ଓ ଭଉଣୀମାନେ, ତ ଆସନ୍ତୁ ଆଜିର ଏଇ କ୍ଲିପ୍ରେ, ଆଜିର ଏଇ ଭିଡ଼ିଓରେ ଯେ ଦେଖିଲେ, ଏ ଟିକେ ଆଗରୁ ଯେଉଁ କ୍ଲିପ୍ଟା ଦେଖିଲେ ଯେ ତପି ମିଶ୍ର ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ମୁଁ କିଛି କହିନାହିଁ, ଆଗକୁ ମଧ୍ୟ ମୁଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କିଛି କହିବି ନାହିଁ ବୋଲି କହୁଛନ୍ତି। ତ ସେ ନିଜକୁ ସମର୍ପଣ କରୁଛନ୍ତି, ନିଜକୁ ଆତ୍ମସମର୍ପଣ କରିକି ନିଜକୁ କ୍ଷମା ଚାହୁଁଛନ୍ତି। ତ ଆମେ ଯଦି ଗୋଟେ ବାକ୍ୟ ଦେଖିବା, ପବିତ୍ର ବାଇବେଲ ଶାସ୍ତ୍ରରୁ ଆମେ ଗୋଟେ ପଦ ଅଧ୍ୟୟନ କରିବା, ଲୁକ 23ର 4 ପଦ। ଏଥିରେ ଏପରି ଲେଖା ଅଛି, ଏଥିରେ ପିଲାତ ପ୍ରଧାନ ଯାଜକ ଓ ଲୋକ ସମୂହକୁ କହିଲେ, ଆମ୍ଭେ ଏହି ଲୋକଟାରେ କୌଣସି ଦୋଷ ପାଇ ନାହୁଁ। ତ ଦେଖନ୍ତୁ ମୋର ପ୍ରିୟମାନେ, ତ ଯେତେବେଳେ ଯୀଶୁ ପ୍ରଭୁ ଏ ଜଗତରେ ଆସିଲେ ଆଉ ସମସ୍ତ ରୋଗ ପାପରୁ ଯେତେବେଳେ ଉଦ୍ଧାର କଲେ, ଅନେକ ରୋଗ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେତେବେଳେ ଲୋକମାନେ ଯେତେବେଳେ ଶେଷ ସମୟ ଆଡ଼କୁ ତାଙ୍କର ସୈନିକମାନେ ରାଜାଙ୍କ ପିଲାତ ରାଜା ପାଖକୁ ନେଇଗଲେ, ହେଲେ ପିଲାତ ସେଠି ହାତ ଧୋଇ ହେଉଛନ୍ତି, ମୁଁ ଏ ଲୋକର ଦୋଷ କିଛି ପାଉନାହିଁ, ଜାଣିନାହିଁ ବୋଲି କହୁଛି। ତ ଆସନ୍ତୁ ମୋର ପ୍ରିୟମାନେ, ଆମେ ଆଉ ଗୋଟେ ପଦ ଦେଖିବା। ରୋମୀୟ 10ର 17 ପଦରେ ଏଇ ଜାଗାରେ ଏହିପରି ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତ ସମସ୍ତଙ୍କୁ ମୋର ଅନୁରୋଧ ମୋର ପ୍ରିୟମାନେ, ତ କେତେବେଳେ ମନରେ ଆମର ଚେଞ୍ଜିଂ ହେବ ନା ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ଆମମାନଙ୍କର ମନ ପରିବର୍ତ୍ତନ ହେବ, ଚେଞ୍ଜ ହେବ। ତ ଯେତେବେଳେ ଠିକ୍ ଏହିପରି ଯେତେବେଳେ କି ଜଗତରେ ଯୀଶୁ ପ୍ରଭୁ ଆସିଲେ ଆଉ ବହୁତ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ, ସେତେବେଳେ ଆଉ ଶେଷ ସମୟ ଆଡ଼କୁ ଯେତେବେଳେ ପିଲାତ ପାଖକୁ ନେଇ ଯୀଶୁ ପ୍ରଭୁଙ୍କୁ ଗଲେ, ହେଲେ ଯୀଶୁ ପ୍ରଭୁଙ୍କ ପାଖକୁ ପାଖରେ ମୁଁ କିଛି ଦୋଷ ଦେଖି ନାହିଁ, ଜାଣି ନାହିଁ ବୋଲି ପିଲାତ ନିଜକୁ ଆତ୍ମସମର୍ପଣ କରୁଛି, ନିଜକୁ କ୍ଷମା ମାଗୁଛି। ତ ଠିକ୍ ଏହିପରି ଆଜି ଏ ଦୁନିଆରେ ମଧ୍ୟ ଏ ତପି ମିଶ୍ର ଖ୍ରୀଷ୍ଟିଆନଙ୍କ ବିରୁଦ୍ଧରେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ, ବିଶ୍ୱାସୀମାନଙ୍କ ବିରୁଦ୍ଧରେ ଅନେକ ବିରୋଧ କରୁଥିଲେ ଯେତେବେଳେ କି ଜେଲ୍ ନ ଯିବା ପୂର୍ବରୁ। ଯେତେବେଳେ ଜେଲ୍ ଗଲେ, ଜେଲ୍ ବାହାରିବା ପରେ ତାର ମନ ପରିବର୍ତ୍ତନ ହେଇଯାଇଛି। ତ ଆସନ୍ତୁ ମୋର ପ୍ରିୟମାନେ, ଆମେ ଆଉ ଗୋଟେ ପଦ ଦେଖିବା, ଦ୍ୱିତୀୟ କରିନ୍ଥୀୟ 9ର 7। କାରଣ ଈଶ୍ୱର ଉଷ୍ଠଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ତ ଆମେ ମୂର୍ଖମାନଙ୍କୁ, ଦୁଷ୍ଟମାନଙ୍କୁ ଭଲ ପାଆନ୍ତି ନାହିଁ। ଈଶ୍ୱର କେଉଁମାନଙ୍କୁ ଭଲ ପାଆନ୍ତି ନା ଉଷ୍ଠଚିତ୍ତ ଦାତାଙ୍କୁ ସେ ଭଲ ପାଆନ୍ତି ଈଶ୍ୱର। ଆଜି ନିଜକୁ ନମ୍ର କରିବାର ଅଛି, ଆଜି ଯୀଶୁଙ୍କ ପାଖକୁ ଫେରିବାର ଅଛି। ଆଜି ଆମ ପାଖରେ ସମୟ ଅଛି ଯୀଶୁଙ୍କ ପାଖରେ ଫେରିବାର, ଯୀଶୁଙ୍କୁ ବିଶ୍ୱାସ କରିବାର। ତ ଯୀଶୁ ହିଁ ସତ, ପଥ, ଜୀବନ। ତାଙ୍କଠାରେ ହିଁ ପରିତ୍ରାଣ ଅଛି, ମୁକ୍ତି ଅଛି। ତ ମୋର ପ୍ରିୟମାନେ, ଆସନ୍ତୁ ଆମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ, ତାଙ୍କର ବାକ୍ୟ ଦ୍ୱାରା ସମସ୍ତ ସାଧ୍ୟ ଆଉ ଅସାଧ୍ୟ ବୋଲି କିଛି ଏ ଦୁନିଆରେ ନାହିଁ।